ଆପଣ ଜାଣିଥିବେ ଗତ 12 ତାରିଖ ଦିନ ଯେଉଁଭଳି ଅଭାବନୀୟ ଘଟଣା ସମ୍ବଲପୁରରେ ଘଟିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ବଲପୁର ଗସ୍ତ କରିଥିଲା। ଏଥିରେ ମୋ ସହିତ ରେଙ୍ଗାଲିର ବିଧାୟକ ନାଉରି ନାୟକ, ରୋହିସିଂହାର ବିଧାୟକ ମୁକେଶ ମାଲିଙ୍ଗ, ତଲଛରାର ବିଧାୟକ ଭବାନୀ ଭୋଇ ଏବଂ ଦେବଗଡ଼ର ବରିଷ୍ଠ ବିଧାୟକ ଶ୍ରୀ ସୁଭାଷ ପାଣିଗ୍ରାହୀ ଏବଂ ଦଳର ପ୍ରବକ୍ତା ସମ୍ମାନୀୟ ବିରଞ୍ଚି ତ୍ରିପାଠୀ ଆମେ ଗୋଟିଏ ଟିମ୍ 13 ତାରିଖ ସନ୍ଧ୍ୟାରେ ସମ୍ବଲପୁରଠାରେ ପହଞ୍ଚିଥିଲୁ ଏବଂ ପହଞ୍ଚିବା ପରେ ଆମେ ସର୍ବପ୍ରଥମେ ହନୁମାନ ଜୟନ୍ତୀର ସମନ୍ୱୟ କମିଟିର ଯିଏ କାର୍ଯ୍ୟକାରୀ ସଭାପତି ଦାମୋଦର କର, ଯାହାଙ୍କୁ ମରଣାନ୍ତକ ଆକ୍ରମଣ 12 ତାରିଖ ରାତିରେ ହୋଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲୁ ଏବଂ ଆଜି ସକାଳେ ମଧ୍ୟ ବିରଞ୍ଚି ଭାଇ ଆପଣଙ୍କୁ କିଛି ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ମୁଁ ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଯାଉଛି। ପ୍ରଥମ କଥା ହେଉଛି, ଗଣମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିବାକୁ ଯାଉଛନ୍ତି ଯେ ଏହା ଗୋଟିଏ ଅତି ସମ୍ବେଦନଶୀଳ ଘଟଣା ଏବଂ ଏହାର ଗୁରୁତ୍ୱ ଆପଣମାନେ ନିଶ୍ଚିତ ଭାବରେ ପ୍ରସାରିତ କରିକି ଜଣାଉଛନ୍ତି ଲୋକମାନଙ୍କ ପାଖରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ କଥା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ କି ରାଷ୍ଟ୍ର ଗୃହମନ୍ତ୍ରୀ କିମ୍ବା ପୋଲିସର ବରିଷ୍ଠ ଅପରାଧ ଅଧିକାରୀମାନଙ୍କର ନିରବତା। ଯଦି 12 ତାରିଖର ସେ ଘଟଣାର ପରେ ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥାନ୍ତେ, ତଦାରଖ କରିଥାନ୍ତେ, ତେବେ ନିଶ୍ଚିତ ଭାବରେ ସମ୍ବଲପୁରରେ ଆଜି ଯେଉଁ କର୍ଫ୍ୟୁର ଅବସ୍ଥା ହୋଇଛି ତାହା ସମ୍ବଲପୁରବାସୀ କେବେ ହେଲେ ଦେଖିନଥାନ୍ତେ। ଆମେ ଗତକାଲି ସମ୍ବଲପୁରର ସିଭିଲ ସୋସାଇଟିର ଅନେକ ବନ୍ଧୁମାନଙ୍କ ସହିତ ଯେଉଁ ସଭାଟି, ଯେଉଁ ରାଲିଟି, ଯେଉଁ ପ୍ରୋସେସନ୍ଟି କାଢ଼ନ୍ତି ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ଅନେକ କାର୍ଯ୍ୟକର୍ତ୍ତା ଏବଂ ସେ ହନୁମାନ ଜୟନ୍ତୀର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ସମ୍ବଲପୁରର ସମସ୍ତେ ସୁନାମଧନ୍ୟ ଏବଂ ବୁଦ୍ଧିଜୀବୀ ସମାଜ। ତାଙ୍କ ସହିତ ଆଲୋଚନା କଲାପରେ ଆମେ ଅନେକ କଥା ଜାଣିବାକୁ ପାଇଥିଲୁ 12 ତାରିଖ ଘଟଣା ସମ୍ପର୍କରେ, ଯେ 12 ତାରିଖ ଦିନ ଯେଉଁ ବାଇକ୍ ରାଲିଟି ବାହାରିଥିଲା ଏବଂ ଗୋଟିଏ ପର୍ଟିକୁଲାର ସମ୍ବଲପୁରର ଗୋଟିଏ ପର୍ଟିକୁଲାର ଜାଗା ମୋତିଝରଣ ଏବଂ ସୁନାପାଲି ସେଠିକା ସେ ଜାଗାରେ ଗତବର୍ଷ ମଧ୍ୟ କିଛି ଗଣ୍ଡଗୋଳର ସ୍ପେକୁଲେସନ୍ ଥିଲା, ଆପ୍ରେହେନ୍ସନ୍ ଥିଲା ଏବଂ ସେଥିପାଇଁ ସେତେବେଳେ ବର୍ତ୍ତମାନ ଯେଉଁ ଏସ୍ପି ଅଛନ୍ତି ସେତେବେଳେ ମଧ୍ୟ ସେ ଗତବର୍ଷ ମଧ୍ୟ ସେତେବେଳେ ଏସ୍ପି ଥିଲେ ଏବଂ ସେ ସେଦିନ ଏ ଘଟଣାରକୁ ଗୁରୁତ୍ୱ ଦେଇକିନା ନିଜେ ବହୁତ ପୋଲିସଙ୍କ ପ୍ରେଜେନ୍ସରେ ସେଠାରେ ପୋଲିସ ଡିପ୍ଲୋୟମେଣ୍ଟ କରିଥିଲେ ଏବଂ ସେଦିନ କୌଣସି ଅଘଟଣ ଘଟିନଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ସମନ୍ୱୟ କମିଟିର ବାରମ୍ବାର ସୂଚନା, ବାରମ୍ବାର ସେମାନେ କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ ଅବଗତ କରିଥିଲେ ଯେ ସେମାନେ କିଛି ସୂଚନା ପାଇଥିଲେ ଯେ 12 ତାରିଖ ଦିନ ଏ ପର୍ଟିକୁଲାର ଜାଗାରେ କିଛି ଅସାମାଜିକ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ସେଠାରେ ହିଂସାକାଣ୍ଡ କରିବା ପାଇଁ ମସୁଦା କରିଛନ୍ତି ଏବଂ ସେ ପ୍ରାକ୍ ସୂଚୀ ସେମାନେ ଏସ୍ପିଙ୍କୁ ଏବଂ କଲେକ୍ଟରଙ୍କୁ ଦେଇଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ସେଦିନ କେବଳ ଜଣେ ଆଇଆଇସିଙ୍କର ସହିତ ଜଣେ ଏଏସ୍ଆଇ ଏବଂ 10 ଜଣ ପୋଲିସ କର୍ମୀ ସେଠାରେ ଉପସ୍ଥିତ ଥିଲେ ଏବଂ କିଏ ଆର୍ମ ନଥିଲେ, କେବଳ ଗୋଟିଏ ଛୋଟ ବାଡ଼ି ସହ ସେମାନେ ସେଠି ରହିଥିଲେ ଏବଂ ସେଠି ଯାହା ଆମେ ଶୁଣିବାକୁ ପାଇଲୁ ଯେ ତା'ର 2 ଦିନ ପୂର୍ବରୁ ଗୋଟିଏ ଝଣ୍ଡା ଶୋଭାଯାତ୍ରା ହୋଇଥିଲା। ସେ ଝଣ୍ଡା ଶୋଭାଯାତ୍ରାରେ ପ୍ରାୟ 70-80 ଜଣ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେହି ପର୍ଟିକୁଲାର ଜାଗାରେ କମ୍ ସେ କମ୍ 400 ପୋଲିସ ଡିପ୍ଲୟ ହୋଇଥିଲେ। ତ
12 ତାରିଖ ଦୁଇ ଦିନ ପୂର୍ବରୁ 12 ତାରିଖ ଦୁଇ ଦିନ ପୂର୍ବରୁ 70-80 ଜଣଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ 400-500 ପୋଲିସ ସେଠି ଉପସ୍ଥିତ ଥିଲେ ଏବଂ କେଉଁ ପରିସ୍ଥିତିରେ 12 ତାରିଖ ଦିନ ଯେଉଁ ବାଇକ୍ ରାଲିରେ ଯେତେବେଳେ 4,000-5,000 ସଂଖ୍ୟାରେ ବାଇକ୍ ଥିଲା ଏବଂ ଏତେ ବଡ଼ ବଡ଼ ପଟୁଆର ଆସିଥିଲା, ସେଠି 10-12 ଜଣ ପୋଲିସ ଅଫିସରକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ଛାଡ଼ିଥିଲେ, ତ ଇଏ ହେଉଛି ଗୋଟେ ଅତି ନିନ୍ଦନୀୟ ଘଟଣା।